ଆପଣଙ୍କୁ ପଦେ କହିବି ପଠାଣି ଆମ ତ ଯୋଉ ନଳାରେ ତାରକା ଗୁଡ଼ିକୁ ଦେଖୁଥିଲେ ସେ ନଳାଟିକୁ ଆଣିକି ମୋ ପଛରେ ପସେଇ ଦିଅ ବୁଦ୍ଧି ଉଦୟ ହେଲା ବୋଲି କଥାବାର୍ତ୍ତା କରୁଛ ମ୍ୟାଡ଼ାମ ଆପଣ ମତେ ଗୋଟେ କ୍ୱେଶ୍ଚିନ୍ ପଚାରନ୍ତୁ। ହଉ କୁହ। ଯେମିତି ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା ତମ ବୟସ, ଜୟ କରିବାର ଇଚ୍ଛା ତମ ହୃଦୟ, ହତ୍ୟା କରିବାର ଇଚ୍ଛା ରାୟାବୁକୁ କରିବାର ଇଚ୍ଛା ତମକୁ କିସ୍ साहित्य दीदी ଛତରା କୋଉଠିକାର दीदी ପାଠ ସାଠ କିଛି ନାହିଁ। ଆଚ୍ଛା ଆଜି ମୁଁ ପଢି ଯାଉଛି, କାଲି ସବୁ ପଢିକି ଆସିବ, ମୁଁ ଗୋଟେ ଗୋଟେ ପଚାରିବି।